ଅନ୍ୟ କର୍ପୋରେଟ୍ଗୁଡ଼ିକ ତୁଳନାରେ ଆଦାନୀ ଗ୍ରୁପ୍ର ବିଭିନ୍ନ କମ୍ପାନୀ ସବୁଠୁ ଅଧିକ ଆକର୍ଷଣୀୟ ସ୍ଥିତିରେ ରହିଛି, ଏମିତି କିଛି କହିଛି ଅନ୍ତର୍ଜାତୀୟ ବ୍ରୋକରେଜ୍ ଫାର୍ମ ନୋମୁରା। ନିଜର ଏକ ରିପୋର୍ଟରେ କହିଛି ଯେ ଆଦାନୀ ଗ୍ରୁପ୍ର କମ୍ପାନୀଗୁଡ଼ିକ ତୁଳନାରେ ଅନ୍ୟ କମ୍ପାନୀଗୁଡ଼ିକ ମହଙ୍ଗା ରହିଛି। ଏଥିସହ ନୋମୁରା କହିଛି ବର୍ତ୍ତମାନ ଆମେରିକାର ନ୍ୟାୟିକ ବିଭାଗର ଅଭିଯୋଗକୁ ନେଇ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଛି ତାର ମୁକାବିଲା କରିବାକୁ ଆଦାନୀ ଗ୍ରୁପ୍ ସକ୍ଷମ। ଆଦାନୀ ଗ୍ରୁପ୍ରେ ଲିକ୍ୱିଡିଟି ମ୍ୟାନେଜମେଣ୍ଟ ଆୱାରନେସ୍ କ୍ଷେତ୍ରରେ ଗୋଟିଏ ବର୍ଷ ପୂର୍ବରୁ ଯେତେବେଳେ ହିଣ୍ଡେନବର୍ଗ ମାମଲା ଆସିଥିଲା ତାହା ତୁଳନାରେ ବଡ଼ ସୁଧାର ଦେଖିବାକୁ ମିଳିଛି, କାରଣ ଏମିତିକା ସମସ୍ୟାର ସମାଧାନ ପୂର୍ବରୁ ମଧ୍ୟ କରିସାରିଛି ଆଦାନୀ ଗ୍ରୁପ୍। ଆଦାନୀ ଗ୍ରୁପ୍ ପାଇଁ ବର୍ତ୍ତମାନ ଆସିଥିବା ଏହି ଅସ୍ଥିରତାକୁ ସାମ୍ନା କରିବାର ସମୟ। ଯେତେବେଳେ ଆମେରିକାର ନ୍ୟାୟିକ ବିଭାଗ ଆଣିଥିବା ଅଭିଯୋଗର ସମାଧାନ ହୋଇଯିବ ଆଉ କୌଣସି ସମସ୍ୟା ରହିବ ନାହିଁ ବୋଲି କହିଛି ନୋମୁରା। କମ୍ପାନୀ କହିଛି ଯେ ଜାପାନର ତିନିଟି ଅଲଗା ଅଲଗା ବଡ଼ ବ୍ୟାଙ୍କ ଆଦାନୀ ଗ୍ରୁପ୍ ସହ ନିଜର ସମ୍ପର୍କ ବଜାୟ ରଖିବାକୁ ଚାହୁଁଛନ୍ତି। ଆଦାନୀ ଗ୍ରୁପ୍ର ମ୍ୟାନେଜମେଣ୍ଟ ସମ୍ପର୍କରେ କହିବାକୁ ଯାଇ ନୋମୁରା କହିଛି ଯେ ଆମେରିକା ନ୍ୟାୟିକ ବିଭାଗର ଅଭିଯୋଗ କେବଳ ମାତ୍ର ଗୋଟିଏ ଅଭିଯୋଗ, ଏହା ଆମେରିକାର ଭ୍ରଷ୍ଟାଚାର ବିରୋଧୀ ଆଇନର କୌଣସି ଉଲ୍ଲଙ୍ଘନ ନୁହେଁ। ଦୋଷ ପ୍ରମାଣିତ ହେଲା ପରେ ଯାଇ ଏହାକୁ ଉଲ୍ଲଙ୍ଘନ ବୋଲି ବିବେଚନା କରାଯିବ। ସେହିପରି ଆଦାନୀ ଗ୍ରୁପ୍ ନିଜର ବଣ୍ଡ ମୂଲ୍ୟକୁ ସମର୍ଥନ କରିବା ପାଇଁ କ୍ୟାପେକ୍ସର କାଣ୍ଟ ଛାଣ୍ଟ ଏବଂ ବଣ୍ଡ ବାଇବ୍ୟାକ୍ ଯୋଜନା ସହ ଆଉ ଏକ ବଡ଼ ଯୋଜନାର ଘୋଷଣା କରିଛି। ନୋମୁରା ଆଶା ରଖିଛି ଯେ ଆଦାନୀ ଗ୍ରୁପ୍ର ବିଭିନ୍ନ କମ୍ପାନୀର ବଣ୍ଡ କାରବାର 7-8% ସ୍ତରରେ ରହିବ। ନୋମୁରା ଆଶା ରଖିଛି ଯେ ଆଦାନୀ ଗ୍ରୀନ୍ ଏନର୍ଜି, ଆଦାନୀ ପୋର୍ଟ ଆଣ୍ଡ ସ୍ପେଶିଆଲ ଇକୋନୋମିକ୍ ଜୋନ୍, ଆଦାନୀ ଇଣ୍ଟରନ୍ୟାସନାଲ୍ କଣ୍ଟେନର୍ ଟର୍ମିନାଲ୍, ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍, ଆଦାନୀ T1 ଟ୍ରାନ୍ସମିସନ୍ ଲିମିଟେଡ୍ ଏବଂ ଆଦାନୀ ରିନ୍ୟୁଏବଲ୍ ଏନର୍ଜି ବଣ୍ଡ ମୂଲ୍ୟରେ ବୃଦ୍ଧି ଘଟିବ। ନୋମୁରା ଆହୁରି ମଧ୍ୟ କହିଛି ଯେ ବର୍ତ୍ତମାନ ସ୍ଥିତିରେ ବଣ୍ଡ ମୂଲ୍ୟ ଉପରେ ରିସ୍କ ରିୱାର୍ଡ ଆକର୍ଷଣୀୟ ନୁହେଁ, କିନ୍ତୁ ଆଦାନୀ ଗ୍ରୁପ୍ କ୍ଷେତ୍ରରେ ଏହା ଆଶା କରାଯାଇପାରେ, କାରଣ ଆଦାନୀ ଗ୍ରୁପ୍ ପାଇଁ ଅପ୍ସାଇଡ୍ ଆଉଟଲୁକ୍ ଉପରେ ଅଧିକ ଫୋକସ୍ ରହିଛି। ଆଦାନୀ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ମୂଲ୍ୟରେ ବୃଦ୍ଧି 7 ବିଶିଷ୍ଟ ହୋଇପାରେ, ବାକି କମ୍ପାନୀଗୁଡ଼ିକ ପାଇଁ 2-4 ବିଶିଷ୍ଟ ବୃଦ୍ଧିର ଆକଳନ କରାଯାଇଛି। ନୋମୁରା କହିଛି ଯେ ଡାଉନ୍ସାଇଡ୍ ରେଞ୍ଜ 5-16 ବିଶିଷ୍ଟ ହୋଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।